ଆଜି ଜାନୁଆରୀ 25 ତାରିଖ ଜାତୀୟ ମତଦାତା ଦିବସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସାରା ଦେଶରେ ଯୁବକମାନଙ୍କ ସହିତ ଆଲୋଚନା କରିବା ପାଇଁ, ନୂତନ ମତଦାତା ମାନଙ୍କ ସହିତ ଆଲୋଚନା କରିବା ପାଇଁ ଏ ଅଭିନବ ଉଦ୍ୟମ କରିଥିଲେ। ପ୍ରତ୍ୟେକ ଦେଶର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଇଭଳି ଜାତୀୟ ଯୁବ ମତଦାତା ଦିବସ ପାଳନ କରାଯାଇଛି। ଏଥିରେ ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀର ବହୁ ନବ ମତଦାତା ବିଧାନସଭା ନିର୍ବାଚନ ମଣ୍ଡଳୀର ନେତା ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏବଂ ଜିଲ୍ଲାର ଅନ୍ୟ ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆଜି ଏ ସମ୍ମିଳନୀ ଅନୁଷ୍ଠିତ ହେଲା। ଏବଂ ଯୁବକମାନେ, ମୋତେ ଯେମିତି ଲାଗିଲା ଯେ ଅନୁଗୁଳର ଯୁବ ମତଦାତାମାନେ ସଂକଳ୍ପ ନେଇଛନ୍ତି ଯେ ରାଜ୍ୟରେ ଚାଲିଥିବା ଭ୍ରଷ୍ଟାଚାରର ସେମାନେ ମୂଳୋତ୍ପାଟନ କରିବେ। ନବ ମତଦାତା ଦିବସ, ଏ ଦିବସରେ ଆମେ ନବ ମତଦାତା ସମ୍ମିଳନୀ ହେଇଥିଲା ଆମର। ଇଏ ସମ୍ମିଳନୀରେ ଆମର ଯୁବମୋର୍ଚ୍ଚା ଅନୁଗୁଳ ବିଧାନସଭାର ଯୁବମୋର୍ଚ୍ଚାର ସଭାପତି ସଭାକୁ ଏଠି ମତଦାତା ନବ ମତଦାତା ସଭା ଆୟୋଜନ କରିଥିଲେ, ସମ୍ମିଳନୀ ଆୟୋଜନ କରିଥିଲେ। ନୂଆ ଭୋଟରମାନେ ସବୁ ଆଜି ଏହି ସମ୍ମିଳନୀରେ ଥିଲେ। ବହୁତ ଯୁବକମାନେ ପାଖାପାଖି, ମୁଁ ଦେଖୁଥିଲି ଅନୁଗୁଳ ବିଧାନସଭାରେ ପାଖାପାଖି 700-800 ଯୁବକ ଏଠି ସାମିଲ ହୋଇଥିଲେ। ନୂଆ ଭୋଟରମାନେ, ସେମାନଙ୍କର ଉତ୍ସାହ ଯେ ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ବର୍ତ୍ତମାନ ଯେପରି ଭାବରେ ବିଶ୍ୱରେ ସମସ୍ତେ ତାଙ୍କୁ ଭଲ ପାଉଛନ୍ତି, ଏଇ ନୂଆ ଭୋଟରମାନେ ମଧ୍ୟ ତାଙ୍କୁ ଭଲ ପାଇ ଆଜି ଏ ସମ୍ମିଳନୀରେ ଯୋଗଦାନ ଦେଇଥିଲେ। ଏବଂ ଆଗାମୀ ଦିନରେ ଏଇ ଯେଉଁ ମତଦାତାମାନେ, ଯେଉଁ ଭୋଟରମାନେ, ଯେଉଁମାନେ ନୂଆ ଭୋଟର ଅଛନ୍ତି, ସେମାନେ ଆହୁରି ସମସ୍ତଙ୍କୁ ଏକତ୍ରିତ କରିବେ। ଭାରତବର୍ଷରେ ନୂଆ ଯେଉଁ ଆମର ନରେନ୍ଦ୍ର ମୋଦିଙ୍କର ଯେଉଁ ଚିନ୍ତାଧାରା, ତାକୁ ଆହୁରି ଆଗେଇ ନେବା ପାଇଁ ସେମାନେ ତାଙ୍କ ସାଙ୍ଗରେ ଅଛନ୍ତି ମୋତେ ଜଣାପଡ଼ିଲା। ଏବଂ ଓଡ଼ିଶାରେ ଯେପରି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଏ ନୂଆ ଭୋଟରମାନେ ତାଙ୍କ ମତ ଦେଇଥିଲେ। ତେଣୁ ଓଡ଼ିଶାର ଗଣତନ୍ତ୍ରକୁ ଯେଉଁ ହତ୍ୟା କରାଯାଉଛି, ସେମାନେ ଆଗ ଲାଇନ୍ରେ ବାହାରିବେ, ଏ କଥା ମଧ୍ୟ ସେମାନେ ଏଠି ପ୍ରକାଶ କରିଛନ୍ତି। ତେଣୁ ତାଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଭାରତୀୟ ଜନତା ପାର୍ଟି ଦେଶର ଗୋଟିଏ ସର୍ବବୃହତ, ବିଶ୍ୱର ଗୋଟିଏ ସର୍ବବୃହତ ଦଳ ନୁହେଁ, ଏ ଦେଶର ଗୋଟିଏ ସର୍ବବୃହତ ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ଶୁଭ କଥା। ଯେହେତୁ ପ୍ରଭୁ ରାମଚନ୍ଦ୍ର 500 ବର୍ଷର କଥା, ଆଜି ରାମଚନ୍ଦ୍ର ମଧ୍ୟ ତାଙ୍କର ପ୍ରାଣ ପ୍ରତିଷ୍ଠା ହେଲା ପ୍ରଭୁଙ୍କର, ତେଣୁ ଏ ଦେଶ ପାଇଁ ଗୋଟେ ଶୁଭ ଖବର, ଏହି ସମ୍ମିଳନୀ ମଧ୍ୟ ଆମ ପାଇଁ ଗୋଟେ ଶୁଭ ଖବର। ସମସ୍ତଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ଆଗକୁ ଯିବ, ଅନୁଗୁଳ ଜିଲ୍ଲାର, ଅନୁଗୁଳର ଏବଂ ଓଡ଼ିଶାର, ଭାରତବର୍ଷର ଉନ୍ନତି ପାଇଁ ଚିନ୍ତା କରିବୁ। ଆମେ ଏଠି ନବମତଦାତା ସମ୍ମିଳନୀରେ ଆସିକି ଆମେ ଅନୁଭୂତି କଲୁ ଯେ ଆମେ ଯେହେଲେ ବି ୟଙ୍ଗଷ୍ଟର, ଆମେ ଆମର ଭୋଟ କେମିତି ଦେବୁ, କାହାକୁ ଦେବୁ, ଭାବି ଚିନ୍ତିକି ଦେବୁ, ଯେମିତି ଆମ କାର୍ଯ୍ୟଟା ଭଲ ହେବ, ସେଥିପାଇଁ ଆମେ ଆସିକି ଏଠି ବହୁତ କିଛି ଶିଖିବାକୁ ପାଇଲୁ। ନରେନ୍ଦ୍ର ମୋଦିଙ୍କ ଆଦର୍ଶର ଅନୁପ୍ରାଣିତ ହୋଇ ଆମେ ବହୁତ କିଛି ଜିନିଷ ଶିଖିବାକୁ ପାଇଲୁ। ଏବଂ ୟାପରେ ଆମେ ଯେହେତୁ ନବ ଭୋଟଦାତା, ଆମେ ଯାହାକୁ ବି ଭୋଟ ଦେବୁ ଭାବି ଚିନ୍ତି ଦେବୁ, ଏବଂ ସମସ୍ତଙ୍କର କାର୍ଯ୍ୟକଳାପକୁ ଭିତ୍ତି କରି ଆମେ ଆମ ନିଜ ଭୋଟକୁ ଦେବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।